ଜାରି ରହିଛି ପ୍ରବଳ ତୁଷାରପାତ। ଆକାଶରୁ ଖସୁଛି ବରଫ, ଆଖିରେ ପାଟିରେ ପଶି ଯାଉଛି। ଏଭଳି ସ୍ଥିତିରେ ଚାଲିବା ଦୂରର କଥା, ଆଗକୁ ଚାହିଁବା ବି କାଠିକର ପାଠ। ତଥାପି ସେମାନେ ଚାଲୁଛନ୍ତି, କାନ୍ଧରେ କାନ୍ଧିଛନ୍ତି ଜଣେ ମହିଳାଙ୍କୁ, ସେ ପୁଣି ଗର୍ଭବତୀ। ଟିକେ ଏପଟ ସେପଟ ହେଲେ କିଛି ବି ହୋଇପାରେ, କିନ୍ତୁ ଏମିତି ପ୍ରତିକୂଳ ପରିସ୍ଥିତିରେ ବରଫାବୃତ ପାହାଡ଼ରେ ଚାଲି ଚାଲି ଗର୍ଭବତୀଙ୍କୁ ଡାକ୍ତରଖାନାକୁ ପହଞ୍ଚାଇଛି ଭାରତୀୟ ସେନା। ଆମ ସୈନିକଙ୍କ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ଉଦାହରଣ ସୃଷ୍ଟି କରିବ। ଜାନୁଆରୀ ମାସ ଆରମ୍ଭ ସହିତ ଦେଶର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଯାଇଛି। ଏହି ସମୟରେ ଜାମ୍ମୁ କାଶ୍ମୀର ଘାଗର ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଏଲ୍ଓସି ନିକଟରେ ଥିବା ପାହାଡ଼ିଆ ଅଞ୍ଚଳରେ ଦୁଇ ଦିନ ତଳେ ଫସି ରହିଥିଲେ ଜଣେ ଗର୍ଭବତୀ। ପ୍ରସବ ବେଦନା ହେବାରୁ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଥିଲା ପ୍ରାଥମିକତା, ହେଲେ ସାଧନ କିଛି ନଥିଲା। ଏହି ସମୟରେ ଦେବଦୂତ ସାଜିଥିଲେ ଆମ ଭାରତୀୟ ସେନାର ଯବାନ, ଯାହାଙ୍କ ଲାଗି ମହିଳା ଜଣକ ବାରାମୂଳାର ସାଲସାନଠାରେ ଥିବା ଆମ୍ବୁଲାନ୍ସରେ ଡାକ୍ତରଖାନା ପହଞ୍ଚି ପାରିଥିଲେ। ଆମ ଯବାନମାନେ ମହିଳାଙ୍କୁ ଉଦ୍ଧାର କରିବା ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆମ ଯବାନଙ୍କୁ ଆପଣ ସୁପର ହିରୋ କହିବେ ଆଉ ସାଲ୍ୟୁଟ୍ ମାରିବେ। ସତରେ ଯେଉଁ ଶୀତରେ ଆମେ ଅତି ଆରାମରେ ସ୍ୱିଟର ପିନ୍ଧି ଘରେ ରହୁଛେ, ସେହି ସମୟରେ ଆମ ଯବାନମାନଙ୍କ ଏ ସାହସିକତା ନିଶ୍ଚିନ୍ତ ଦେଶର ଯୁବକମାନଙ୍କ ପାଇଁ ଉଦାହରଣ ସାଜିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।